ଦେଖନ୍ତୁ ଆଜି ରହୁଛି ଲାଷ୍ଟ ଡେଟ୍, ତ ଓପିଏସ୍ସିର ପ୍ରାଇସ୍ 1 ଏପ୍ରିଲ ଠାରୁ ବଢ଼ିଯିବ 25% ଆପଣଙ୍କର ବଢ଼ିଯିବ। ତ ଯଦି ଆପଣମାନେ ଆଜି କୁମାର 45 କୋଡ଼ ୟୁଜ୍ କରି ଜଏନ୍ କରୁଛନ୍ତି ଆପଣଙ୍କୁ 10%ର ଡିସ୍କାଉଣ୍ଟ ମିଳିବ। ଦେଖନ୍ତୁ ଏଇଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ରହୁଛି ଓଲ୍ଡ ପ୍ରାଇସ୍, 1 ମନ୍ଥ, 3 ମନ୍ଥ, 6 ମନ୍ଥ, 1 ଇୟର୍, 2 ଇୟର୍। ତ କାଲି ପରଠାରୁ ଏଇ ପ୍ରାଇସ୍ ଆପଣଙ୍କର ଲାଗିବ ଅନଏକାଡେମି ଓପିଏସ୍ସିରେ। ତ ଆପଣମାନେ ଏବେ ମୁଁ ଯଦି କହିବି ଏବେ ଆମର ଲାଟେଷ୍ଟ ଭ୍ୟାକେନ୍ସି ଆସିଛି, ଏସବୁ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଯଦି ଆପଣମାନଙ୍କ ଭିତରେ କିଏ ଏସବୁ ପାଇଁ ପଢ଼ୁଛନ୍ତି ଏସବୁ ପାଇଁ ପଢ଼ିପାରିବେ, କିମ୍ବା ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ପଢ଼ିପାରିବେ। ଇଏ ରହୁଛି ଓଡ଼ିଶା ଟିଚିଂ ଏକ୍ସାମ୍ ଏସ୍ଏସ୍ସି ବ୍ୟାଙ୍କିଂ ପାଇଁ ରହୁଛି ଆମର ଇଏ, ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। କୋଡ଼ ୟୁଜ୍ କରିବେ କୁମାର 45, KUMAR 45, ଏଇ କୋଡ଼ ୟୁଜ୍ କଲେ ଆପଣମାନଙ୍କୁ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ତ 31 ମାର୍ଚ୍ଚ ରହୁଛି ଲାଷ୍ଟ, ତ ଆଜି ପୂର୍ବରୁ ଯଦି ଆଜି ପରଠାରୁ ଯଦି ଆପଣମାନେ ଜଏନ୍ କରିବେ ଆଜି ରାତି 12ଟା ପୂର୍ବରୁ, ମତଲବ 11:59 ପୂର୍ବରୁ, ତାହେଲେ ଆପଣମାନଙ୍କୁ 10%ର ଡିସ୍କାଉଣ୍ଟ ଏଠି ମିଳିପାରିବ। ତ ପୁରୁଣା ପ୍ରାଇସ୍ରେ ଆପଣମାନେ ଜଏନ୍ କରିପାରିବେ। କେଉଁ କେଉଁ ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହେଇଛି ଆପଣମାନେ ଓଡ଼ିଶା ଓପିଏସ୍ସି ପ୍ଲସ୍ ଟିଚିଂ ଏକ୍ସାମ୍, BED, OTT, OSSTT, ତ ଏସବୁ ପାଇଁ ଆପଣମାନେ ପଢ଼ିପାରିବେ ଯଦି ଆପଣମାନେ କମ୍ବୋ କରିକି ସବସ୍କ୍ରିପ୍ସନ୍ ନେବେ ଓପିଏସ୍ସି ପ୍ଲସ୍ ଓଡ଼ିଶା ଟିଚିଂ ଏକ୍ସାମ୍। ଇଏ ବି ଆମର ରହୁଛି ଗୋଟେ ବ୍ୟାଚ୍ କୋର୍ସ ରହୁଛି ଆମର, ଠିକ୍ ଅଛି, OCS ପାଇଁ କମ୍ପ୍ରେହେନ୍ସିଭ୍ ବ୍ୟାଚ୍ କୋର୍ସ ରହୁଛି, ଅଧ୍ୟୟନ March 30ରୁ ଇଏ ଷ୍ଟାର୍ଟ ହେଉଛି, କାଲିଠାରୁ ଷ୍ଟାର୍ଟ ହେଇଛି, ଏବେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ ଯଦି ପଢ଼ିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆମ ଫାର୍ଷ୍ଟ ଟାଇମ୍ ପାଇଁ SSC CGL ପାଇଁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି କମ୍ପ୍ଲିଟ୍ ଓଡ଼ିଆରେ, ତ ଏହା ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ବ୍ୟାଚ୍ 1 ଆମର ଇଏ March 30 SSC CGL କମ୍ପ୍ରେହେନ୍ସିଭ୍ ରହୁଛି, ପ୍ରଥମ ରହୁଛି ବ୍ୟାଚ୍ କୋର୍ସ ନେମ୍, ଏହା ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। SSC MTS, SSC CGL, SSC CHSL, ଏସବୁ ପାଇଁ ଆପଣମାନେ ପଢ଼ିପାରିବେ। ଇଏ ରହୁଛି ଆମର କ'ଣ ନା ସ୍ପେଶିଆଲ୍ ବ୍ୟାଚ୍ କୋର୍ସ ରହୁଛି ଗୋଟେ ଟିଚିଂ ଏକ୍ସାମ୍ ପାଇଁ, ଏହା ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ତ ସେମିତି ମେନ୍ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ ଇଏ ରହୁଛି ଆମର ଆକ୍ଚୁଆଲ୍ କୋର୍ସ ଫି, ଏଇଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ରହୁଛି ଆମର ଆକ୍ଚୁଆଲ୍ କୋର୍ସ ଫି, 1 ମନ୍ଥ, 3 ମନ୍ଥ, 6 ମନ୍ଥ, 1 ଇୟର୍, ଇଏ ରହୁଛି ପୁରୁଣା ପ୍ରାଇସ୍, ଇଏ ରହୁଛି ଓପିଏସ୍ସିର ପ୍ରାଇସ୍। ତ କୁମାର 45 କୋଡ୍ ୟୁଜ୍ କଲା ପରେ, KUMAR 45, ଏଇ କୋଡ୍ ୟୁଜ୍ କଲା ପରେ ଆପଣଙ୍କ ଡିସ୍କାଉଣ୍ଟ କଟିକି ଏଇ ପ୍ରାଇସ୍ର ରହିବ। ୟା ପରେ ବି ଆପଣଙ୍କୁ ରିଡିମ୍ ଅପ୍ସନ୍ ଆଉ କିଛି ଡିସ୍କାଉଣ୍ଟ ମିଳିଯିବ, ତାପରେ ଆପଣମାନେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ, EMIରେ ପେମେଣ୍ଟ କରିପାରିବେ। ଯଦି ସବସ୍କ୍ରିପ୍ସନ୍ ନେଇ କିଛି ଡାଉଟ୍ ରହୁଛି 6370-286047 ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନ୍ଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ସବସ୍କ୍ରିପ୍ସନ୍କୁ ନେଇକି। ଇଏ ରହୁଛି ଓଡ଼ିଶା PSCର ପ୍ରାଇସ୍, ଇଏ ରହୁଛି ଆମର ଓଡ଼ିଶା ଟିଚିଂ ଏକ୍ସାମ୍ର ପ୍ରାଇସ୍, SSC ଓଡ଼ିଶା ବ୍ୟାଙ୍କ ଆଉ SSC ପାଇଁ, ୟା ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ 3 ମନ୍ଥ, 6 ମନ୍ଥ, 1 ଇୟର୍। ଯଦି ଆପଣମାନେ ଏଇ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି ଟିଚିଂ ଏକ୍ସାମ୍, SSC ବ୍ୟାଙ୍କିଂ ଏକ୍ସାମ୍, ତ ଏଥିରେ ଆପଣଙ୍କୁ 25%ର ଡିସ୍କାଉଣ୍ଟ ମିଳିବ, ଠିକ୍ ଅଛି, ଏଥିରେ ଆପଣଙ୍କୁ 25%ର ଡିସ୍କାଉଣ୍ଟ ମିଳିବ ଯଦି ଆପଣମାନେ କୋଡ଼ ୟୁଜ୍ କରୁଛନ୍ତି କୁମାର 45 କୋଡ଼ ୟୁଜ୍ କରିକି ଜଏନ୍ କରୁଛନ୍ତି। ଯଦି ସବସ୍କ୍ରିପ୍ସନ୍ ନେଇ କିଛି ଡାଉଟ୍ ରହୁଛି ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି କେମିତି ଆମର ବ୍ୟାଚ୍ କୋର୍ସ ବିଷୟରେ, ବ୍ୟାଚ୍ରେ ଜଏନ୍ କରିବେ, ତାର ମଧ୍ୟ ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନେ ପାଇଯିବେ। ବାସ୍ ସେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ରହୁଛୁ, ନମସ୍କାର।